ଓଡ଼ିଆ ସାହିତ୍ୟର ଘରୋଇ ଚର୍ଚ୍ଚା ପାଇଁ ଆମେ ଗୋଟିଏ ଅଭିନବ ପ୍ରୟାସ କରୁଛୁ, ଯାହାଦ୍ୱାରା ପ୍ରତ୍ୟେକ ଗାଁରେ ଶିକ୍ଷିତ ଯୁବ ସାହିତ୍ୟିକ ମାନଙ୍କୁ ନେଇ ସାହିତ୍ୟ ଚର୍ଚ୍ଚା କରିବା ଏବଂ କବିତା ପାଠୋତ୍ସବ କରିବା ଏବଂ ଓଡ଼ିଆ ସାହିତ୍ୟର ଋଦ୍ଧିମନ୍ତ ଯେଉଁମାନେ ସବୁ ଯୋଗ୍ୟ କୃତିମାନେ ଅଛନ୍ତି, ସେମାନଙ୍କୁ ଗାଁ ଗହଳିରେ ବଣମୂଲି ଭଳି ରହିଛନ୍ତି, ସେମାନଙ୍କୁ ଚିହ୍ନଟ କରି ସେମାନଙ୍କୁ ନେଇ ସାମଗ୍ରିକ ଭାବେ ଗୋଟିଏ ସାହିତ୍ୟ ଚକ୍ର କରିବାକୁ ଆମେ ପ୍ରୟାସ କରିଛୁ। ଇଏ ଏକ ଆନ୍ଦୋଳନ ନିଶ୍ଚୟ ଏବଂ ସେ ଅନୁଷ୍ଠାନର ନାଁ ଦେଇଛୁ ପ୍ରୟାସ। ସେ ସମ୍ପର୍କରେ ଆମେ ଆଉ କିଛି ବାଟ ଆଗକୁ ଯାଇଛୁ। ଆମେ ଫେସବୁକରେ ଗୋଟେ ଆଇଡି ଖୋଲିଛୁ ଏବଂ ହ୍ୱାଟ୍ସଆପ୍ରେ ମଧ୍ୟ ଗୋଟେ ଗ୍ରୁପ୍ କରିଛୁ, ଯାହାର ନାଁ ଦେଇଛୁ ସାହିତ୍ୟ ଚର୍ଚ୍ଚା ପ୍ରୟାସ। ତେଣୁକରି ଆଜି ପ୍ରଥମ ଦିନରେ, ନୂଆ ବର୍ଷରେ ମୁଁ ପ୍ରଥମ କରି ଗୋଟିଏ ମୋର ସ୍ୱଲିଖିତ କବିତା ପଢ଼ିବି। କବିତା ହେଉଛି ନମସ୍କାର ମନ୍ତ୍ରୀ ମହୋଦୟ। ଭଗବାନ ବନାମ ପଲିଟିସିଆନ ସମାଜରେ ଆଜିକାଲି ମଣିଷର ଚିନ୍ତାର କାରଣ। ଭଗବାନଙ୍କୁ ପୁଷ୍ପ ଅର୍ଘ୍ୟ, କିନ୍ତୁ ରାଜନୀତିଙ୍କୁ ଫଳମୂଳ ଭେଟି। ମନ୍ତ୍ରୀଟିଏ ହୋଇଥିଲେ ଭଗବାନ ବି ବାଦ ପଡ଼ିବେନି। ତୋଷାମତ କରୁ କରୁ ସରିଯିବ ହାତ ପାଟି ଚଟି। ଭଗବାନଙ୍କୁ ମୁଣ୍ଡିଆ, ମନ୍ତ୍ରୀଙ୍କୁ ଜୁହାର, କୁହ ତେବେ ଏଥିରେ ଫରକ କ'ଣ? ପତିଆରା ଅଧିକ କାହାର? ଗାନ୍ଧୀ ବୁଢ଼ା ପ୍ରତିମୂର୍ତ୍ତି ତଳେ ନିଧି ବୁଢ଼ା ପ୍ରଶ୍ନ କରେ, ଏ ଦେଶ କାହାର? ଏଠି ମନ୍ତ୍ରୀ ନା ଈଶ୍ୱର, କିଏ ଅଧୀଶ୍ୱର? ଦୁଇ ମନ୍ତ୍ରୀଙ୍କ ବଙ୍ଗଳା କୋଡ଼େ ବସିଥାଏ ନିଧି ବୁଢ଼ା, ଦେଖିବାକୁ ଈଶ୍ୱରଙ୍କ ଚଳନ୍ତି ପ୍ରତିମା। ଘେରିଛନ୍ତି ମଢ଼ଙ୍କୁ ଶାଗୁଣା ପରି କୁଜିନେତା, ଟାଉଟର, ଚାଟୁକାର ଦଳ। ଡାହାଳ କୁକୁର ପରି ସରକାରୀ ଅଫିସର, ପୋଲିସ ବାଲାଏ ସେଠି ମାଳମାଳ। ମନରେ ପାଞ୍ଚନ୍ତି ନିଧି, ଛୁଇଁ ଦିଅନ୍ତା ପାଦ ଥରେ, ହୋଇଯାନ୍ତା ଧନ୍ୟ, ଧୋଇଯାନ୍ତା ସବୁ ପାପ, ଖାଲି ଦର୍ଶନରୁ ମିଳିଯାନ୍ତା ପୁଣ୍ୟ। ସତେ କି ଠାକୁର ଏ ତ, କାହିଁ କେତେ ଗାରିମା ତାଙ୍କର। ମାଟିରୁ ଆକାଶ ଯାଏ ନମ ନମ ସଭିଏଁ ବଚସ୍କର। ସୁଦାମାଙ୍କ କୁଡ଼ିଆର ଭାଗ୍ୟ ପରି ବଦଳି ଯାଆନ୍ତା ସବୁ ଜୀବନର ରୂପଭେକ ଓ ଦୁଃଖ। କିନ୍ତୁ ସବୁ ଖାଲି ଦିବା ସ୍ୱପ୍ନ, ଏ ଆସ୍ପର୍ଦ୍ଧା ନୁହେଁ ସମ୍ଭବ, ଦୁଃସାହସ ମାତ୍ର। କଂସକୁ ଭେଟିବା ପାଇଁ କୃଷ୍ଣ ପରି ସାତ ଦ୍ୱାରେ ମଲ୍ଲଯୁଦ୍ଧ କରି ପାରିବି କି ତରି, ହେ ଲତାଗିରି, ହେ ବନଗିରି? ଆହା, ସବୁ ଗାତର ଦୋଷ। ସେଇ ଲୋକ, ସେଇ ଭାରତ ବର୍ଷ। ସ୍ୱାଧୀନତା ପରେ ବି ସାହେବ ଜାଗାରେ ଏବେ ହଜୁର ହାଜର। ପ୍ରଜାଙ୍କର ଭାଗ୍ୟ ଥାଉ ଯତନରେ, ଜଉମୁଦ ଥାଉ କୋଲଷ୍ଟର। ଖାଲି ହଜୁରଙ୍କୁ ଜୁହାର କରିବା ଯଦି ବିରାଟ ବ୍ୟାପାର, ଦୁଃଖ ବଖାଣିବା ଛାଡ଼, ସାକ୍ଷାତ ପାଇବା କ'ଣ ଈଶ୍ୱରଙ୍କ ବର? ମନେ ପଡ଼େ ସେଦିନର କାକୁତି ମିନତି, ଅଣ୍ଟା ଭାଙ୍ଗି ହାତ ଯୋଡ଼ି ମୋ ଦୁଆରେ କରୁଥିଲେ ଭେଟି। ହାତ ଟେକି ଆଶୀର୍ବାଦ କଲି, ହଣ୍ଡା ବାଜିଛ ଯେତେବେଳେ ମହନ୍ତ ନିଶ୍ଚୟ, ଯାଅ ନିର୍ବିଘ୍ନରେ, ହୋଇବ ବିଜୟ। ଆଜି କିନ୍ତୁ ବୁଝିଗଲି, ଆଜି କିନ୍ତୁ ବୁଝିଗଲି ସ୍ୱାଧୀନତା ମହାକାଳ ଫଳ। ଆଜି କିନ୍ତୁ ବୁଝିଗଲି ସ୍ୱାଧୀନତା ମହାକାଳ ଫଳ। ଉପରଟା ଯେତିକି ସୁନ୍ଦର, ଭିତରେ ଚେଇଁ ଶୋଇଛନ୍ତି ଖାଲି ଏ ଦେଶର ନିମକ ହାରାମ, ବେଦରଦି, ମାଫିଆ, ଶୈତାନ କୂଳ, ପେଣ୍ଡାକ ଯାକ ଓରାଖିଆ, ନୀଳବର୍ଣ୍ଣ ଶୃଗାଳ। ଦୃଷ୍ଟି ପଡ଼ିଯାନ୍ତା ଥରେ ଏଇ ପରାଧୀନ ଭାରତର ବିଦେଶୀ ଶାସିତ, ଶୋଷିତ, ନିଷ୍ପେଷିତ, କଡ଼ିପିନ୍ଧା, ବେଡ଼ିପିନ୍ଧା ଓ ଲାଠିମାଡ଼ ଦାଗି ଲଗା ଅଲୋଡ଼ା ଚେହେରା ଉପରେ, ନମରି ସେ ଜିଇଁ ଅଛି ଦେଖିବାକୁ ସ୍ୱପ୍ନର ଭାରତ ସ୍ୱାଧୀନତା ପରେ। କିନ୍ତୁ ହାୟ, ଦେଶରୁ ହଟାଇ ଗାନ୍ଧୀ, ଲୁଚାଇ ନେତାଜୀ, ସ୍ୱରାଜ୍ୟର ତ୍ରାଣକର୍ତ୍ତା ଭାବେ ଉଭା ହେଲେ ଦଳେ ପର୍ତ୍ତୁଗାଲ ପାଜି। ଓଇପରି ଭିଣୁଛନ୍ତି ଦେଶର ପତିତ ଭାଗ୍ୟକୁ ସତେ ଯେମିତି ରୋମର ନାଜି। ଦୂରରୁ ଜୁହାର ହେ ମନ୍ତ୍ରୀ, ଯନ୍ତ୍ରୀ ଓ ଅମଲାତନ୍ତ୍ରୀ ସରକାର। ନମ ନମ ଚୋର ଚୌକିଦାର। ଆହେ ଦୟାମୟ, ଦୟାବନ୍ତ, ମାନ୍ୟବର, ମହାମାନ୍ୟ ମନ୍ତ୍ରୀ ମହୋଦୟ, ତୁମକୁ କୋଟି କୋଟି ନମସ୍କାର, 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 ନମସ୍କାର। ମନ୍ତ୍ରୀ ମହୋଦୟ, ନମସ୍କାର।